ଆସି ଚେୟାରରେ ବସନ୍ତୁ। ବର୍ତ୍ତମାନ ସେମିତି କିଛି ହବନି, ଆପଣମାନେ ପଳେଇ ଆସନ୍ତୁ ଟ୍ରେନ୍ ଭିତରକୁ। ମା ମାନଙ୍କୁ ଅନୁରୋଧ, ଆପଣମାନେ ଟ୍ରେନ୍ ଭିତରକୁ ଆସନ୍ତୁ। ଆପଣମାନେ ଆସି ଚେୟାରରେ ବସନ୍ତୁ। ବର୍ତ୍ତମାନ ସେମିତି କିଛି ହବନି, ଆପଣମାନେ ପଳେଇ ଆସନ୍ତୁ ଟ୍ରେନ୍ ଭିତରକୁ। ମା ମାନଙ୍କୁ ଅନୁରୋଧ, ଆପଣମାନେ ଟ୍ରେନ୍ ଭିତରକୁ ଆସନ୍ତୁ। ଆପଣମାନେ ଆସି ଚେୟାରରେ ବସନ୍ତୁ। ବର୍ତ୍ତମାନ ସେମିତି କିଛି ହବନି, ଆପଣମାନେ ପଳେଇ ଆସନ୍ତୁ ଟ୍ରେନ୍ ଭିତରକୁ। ମା ମାନଙ୍କୁ ଅନୁରୋଧ, ଆପଣମାନେ ଟ୍ରେନ୍ ଭିତରକୁ ଆସନ୍ତୁ। ଆପଣମାନେ ଆସି ଚେୟାରରେ ବସନ୍ତୁ। ବର୍ତ୍ତମାନ ସେମିତି କିଛି ହବନି, ଆପଣମାନେ ପଳେଇ ଆସନ୍ତୁ ଟ୍ରେନ୍ ଭିତରକୁ। ମା ମାନଙ୍କୁ ଅନୁରୋଧ, ଆପଣମାନେ ଟ୍ରେନ୍ ଭିତରକୁ ଆସନ୍ତୁ। ଆପଣମାନେ ଆସି ଚେୟାରରେ ବସନ୍ତୁ। ବର୍ତ୍ତମାନ ସେମିତି କିଛି ହବନି, ଆପଣମାନେ ପଳେଇ ଆସନ୍ତୁ ଟ୍ରେନ୍ ଭିତରକୁ। ମା ମାନଙ୍କୁ ଅନୁରୋଧ, ଆପଣମାନେ ଟ୍ରେନ୍ ଭିତରକୁ ଆସନ୍ତୁ। ଆପଣମାନେ ଆସି ଚେୟାରରେ ବସନ୍ତୁ। ବର୍ତ୍ତମାନ ସେମିତି କିଛି ହବନି, ଆପଣମାନେ ପଳେଇ ଆସନ୍ତୁ ଟ୍ରେନ୍ ଭିତରକୁ। ମା ମାନଙ୍କୁ ଅନୁରୋଧ, ଆପଣମାନେ ଟ୍ରେନ୍ ଭିତରକୁ ଆସନ୍ତୁ। ଆପଣମାନେ ଆସି ଚେୟାରରେ ବସନ୍ତୁ। ବର୍ତ୍ତମାନ ସେମିତି କିଛି ହବନି, ଆପଣମାନେ ପଳେଇ ଆସନ୍ତୁ ଟ୍ରେନ୍ ଭିତରକୁ। ମା ମାନଙ୍କୁ ଅନୁରୋଧ, ଆପଣମାନେ ଟ୍ରେନ୍ ଭିତରକୁ ଆସନ୍ତୁ। ଆପଣମାନେ ଆସି ଚେୟାରରେ ବସନ୍ତୁ। ବର୍ତ୍ତମାନ ସେମିତି କିଛି ହବନି, ଆପଣମାନେ ପଳେଇ ଆସନ୍ତୁ ଟ୍ରେନ୍ ଭିତରକୁ। ମା ମାନଙ୍କୁ ଅନୁରୋଧ, ଆପଣମାନେ ଟ୍ରେନ୍ ଭିତରକୁ ଆସନ୍ତୁ।
જો જાડેજા